ମା ମତେ ଗୋଟେ ପଖାଳ ଖାଇବା ଦେଲୁ ମୋ ଗହୁର ବିଲରେ ଦିଗାର ହଳ ବୁଲ ଦେଇ ଆସେ। କାଇଁ ପେଟ ଜଳିଲାରୁ ଆସିଲୁ? ହଁ ଦେହ ଆସି କୋଉଠି ହେଲାଣି କହିଲା କଣ ଦିଗାରା ବୁଲେଇ ଆସେ। ତୋ ବୟସର ଭେଣ୍ଡିଆ କିଏ ଏମିତି ଗାଁ ଦାଣ୍ଡରେ ଛୁଆଙ୍କ ସାଙ୍ଗରେ ଡେଉଁଛି କହିଲୁ? ହଉ ତୁ ଆଉ ପାଟି କରନା ମୋ ଚଞ୍ଚଳ ଖାଇବାକୁ ଦେ। କହିଲା କଣ ପାଟିଟା କାନରେ ପଶି ଯାଉଛି। ସକାଳୁ ଭାତ ବଡିଚୁରା କରି ବାଢି ରଖିଛି, ତୁ ଯାଇଛୁ ତ ଯାଇଛୁ। କାଇଁ ମତେ ଏତେ ଦହଗଞ୍ଜ କରି ମାରୁଛୁ କହିଲୁ? ହଉ ଝଟ ଖା। अरे गोसेखिया उड़ाजाहाज गुड़ाक एत तलैकी उड़ुचंती कहीं? सरकार लोक देखी गला एठी अपरती आ सपनी नरिया काम करछंती ना हिड़ मुंडे बसी गपुछंती। जमी तो मकदमकर मजूर तो देवे मकदम सरकार कर जाउची क्या? अरे मकदम परा सरकार खास लोक। हाँ एमिति पंजा पंजा उड़ाजाहाज आम गाँव पर उड़ुचंती कहीं म कान ताबजा हो जाउची। बुढ़ा बा कौन कहला आमर एटे कोडे लड़ाई लागी जे आई जे नडुची नडु आम गाँव पर के उड़ाजाहाज उड़िब? हे आप निदटा भांगी गला छाती खाली दाऊ दाऊ होउची। कुआड़े जाउछु? चौपाड़ी को ए घड़ी आगरू एते बिटिपत जाईची बेला बेटारे घर गोड़ न काढला तोर कोन भात जी नउनी? ओहो माँ कतरा घोड़े शोले जमा जो नबार थी नने कौन से फेरी जीव हैं चौपाड़िया घड़े बुली आइले कोठी को नड़े ना सी कथा सीना जना पड़ो। हौ झट आसीबो। हौ हाँ सुन हाँ फेरला बेलकु सावकार घरु दी पैसा माटी तेल आनिबो। हौ तार बोतलटा दे। ने माटी तेल कपड़ा लुण एथरक सबु दर बढ़ी रे सपनी। जेते पारुच घरे नहीं साइतिकी रख नहले नेड़ी गुड़ कहूणी की बोहीजिवो जे मुंड पिटी दिले भी कपड़ा खंडे की तेल टोपे भी मिलबनी। कौन टे हो जे? अरे सी जहाँ भी हो आमर तो कांध लगुनी पेट उदर मूल लगी कि आज जानलु आज की शेष आउ अंटी बड़का पैसा कौटी रोचे जे आपद विपद पाई छंचीबु। सेया बेसी बेसी माल उठे आगत भविष्य साइते रखा मकदम सागन पोषाए आम सात सपन। अरे से कथा सत जे काल बेला आसुची परा कथारे अछि सर्वे होइबे एकाकार नथिबो बेदर विचार। नियो नियो नियो। हाँ ये गाँव को यहाँ पर खबर कागज खंडे आसे ना मकदम छाड़ा आउ कहा घर रेडियो खंडे अच्छी जे तुम मैंने सब जानी था। अरे जापान जर्मान भारत सागर लड़ाई करने अंटा भिड़े जानी आमे कौन कहा खाया पत्र धूली देचु
ନା କାହାଠୁ 5-25 ଠକେଇ ନେଇଛୁ? ହଇଓ ସେ ଇଂଲଣ୍ଡ ଜର୍ମାନ ଜାପାନ ଯାଇ କୋଉଠି ଆଉ ଆଉ ଆମ ଏ ଅମୃତଝରି କୋଉଠି? ଆମକୁ ସେ ଲଢ଼ିରୁ କ'ଣ ମିଳିବ ହୋ? ଆରେ ବିରି ମାଡ଼ ଦେଖି କୋଳଥ ଆପେ ଆପେ ଚେପା ହେଇଯାଉଛି। ଭାରତ ସମ୍ରାଟ ଯାହା କରିବା କଥା କରିବେ। ଆରେ ତମ ଆମକୁ ପଚାରୁଛି କି? ହଁ ସେଇଥି ଯୋଗୁ ମାଳିକାରେ ପ୍ରାୟ ଅଛି ଉତ୍ତରୁ ସାଜିବ ଦକ୍ଷିଣୁ ଗାଜିବ ପୂରୁବୁ ବୋହିବ ବା। ଆରେ ଉତ୍ତରକୁ ଇଂଲଣ୍ଡ ଆଉ ଜର୍ମାନ ଅଛନ୍ତି, ଆଉ ଜାପାନ ପୂର୍ବ ମୁଖା ଦକ୍ଷିଣ। ତାହେଲେ କ'ଣ ହବ ଅବଧାନେ? ଆରେ ଚୋପାଟା ହବ। ଏ ଆମ ସମ୍ରାଟ ହେଲେ ଶ୍ଵେତ ଦ୍ୱୀପବାସୀ ଦେବଂଶୀ। ଇମିତି ଜାପାନ ଜର୍ମାନ ପଣ ପଣ ଆଇଲେ ବି ତାଙ୍କର ଗୋଟିଏ ଫୁତ୍କାରରେ ଉଡ଼ିଯିବେ। ହଉ ଦେଖ କ'ଣ ହଉଛି। ହବ ଆଉ କ'ଣ, ଲଢ଼େଇରେ ହାର ଜିତ କାହାର ଗୋଟେ ହବ। ଏଇଆ ହବ ଯେ ଜିନିଷପତ୍ର ଦରଦାମ ହୁ ହୁ ହେଇକିରି ବଢ଼ିଯିବ। ଆଉ ତିରଟ ବେଳାରେ ତମ ଆମ ଭଳିଆ ଗରିବ ଗୁରୁବା ଲୋକ ଗୁଡ଼ା ଖାଲି ଛଟପଟ ହେଇକି ମରିବେ। ଆଉ ହେ ଲୋ ମା ଝଙ୍କଡ଼ ବାସିନୀ ସାରଳା, ତୁଇ ଏକା ସାହା ମା, ତୁଇ ଏକା ସାହା। ଏ ସାହେବ ଫାସୁ ଫାସୁ ହେଇ କ'ଣ କହିଲା କିଛି ବୁଝି ହେଲାନି। ଆରେ ଆମ ନିଜ ରକ୍ଷଣ ତ ଅସମ୍ଭାଳ, ଆମେ ସରକାରଙ୍କୁ କି ଛେନାଗୁଡ଼ଟା ସାହାଯ୍ୟ କରିବା? ମାଟି ତେଲ ଟପ ପାଇଁ ସାହୁକାର ଘରକୁ 3 ଜଣ ଗଲେଣି। ପୁନାଙ୍ଗ ତେଲ ତ ଘରେ ନାହିଁ, ସଞ୍ଜ ହେଲେ ଅନ୍ଧାର। ଆରେ ଏ ସାହୁକାର ମକଦମ ଆଉ ଜଣେ 2 ଜଣଙ୍କ ଛଡ଼ା ଏ ଗାଁରେ କାହା ଘରେ ଆଲୁଅ ଜଳୁଛି? ଏସନ ନଳିତା ଚାଷ ଭଲ ହେଲା ନାହିଁ ବୋଲି କାଉଁରିଆ କାଠି ବିଡ଼ାଟେ ବି ଘରେ ନାହିଁ। କାଲି ରାତିରେ ମାଆଟା ଅଗଣାରେ ପଡ଼ିଗଲା ଯେ ଅଣ୍ଟା ଧରିଛି, ଉଠି ବସି ପାରୁନି। ନୀତି ପିନ୍ଧା ଲୁଗା ନାହିଁ ବୋଲି ପେଡ଼ି ଲୁଗା ଯୋଡ଼ାକ ନୀତି ପିନ୍ଧା ଲୁଗା କରିଥିଲା, ସେ ଯୋଡ଼ାକ ବି ପାରୁ ପାରୁ ହେଇଗଲାଣି। ଏପଟେ ସରମରେ ପୋଖରୀ ତୁଠକୁ ବି ଯାଇପାରୁନି। ମାଧ ପୁଟି କହୁଛି ଆଉ କୁଆଡ଼େ ସୂତା ମିଳୁନି। ଏ ସୈନ୍ୟ ସାମନ୍ତଙ୍କ ପୋଷାକ ସିଲେଇ ପାଇଁ ସରକାର କୁଆଡ଼େ ସବୁ ସୂତା ନେଇଯାଉଛି। ତା ତନ୍ତ ବନ୍ଦ ଲାଗି ପରା ତା ଘରେ ଓଳିଏ ଖାଇଲେ ଓଳିଏ ଉପାସ। ଏ ସତ୍ୟାନାଶ ଯୁଦ୍ଧଟା ନ ସରିବା ଯାଏଁ ଆମ ଦୁଃଖ ସେମିତି ଲାଗି ରହିଛି। ଆରେ ଏସନ ତ ଫସଲ ଭଲ ନାହିଁ, ଆଉ ଏ ଯୋଉ ଉଡ଼ାଜାହାଜ ଶବଦକୁ ବାରୁଦ ଧୂଆଁ, ମେଘ ବି କୁଆଡ଼େ ତରକିକି ପଳେଇଗଲା। ହଁ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବାଇଆଟା ତୁ କାହିଁକି ବ୍ୟସ୍ତ ହଉଛୁ ଯେ? ମାଇପି ଜୀବନ ଭାରି ଟାଣ। ଏ ଛାର ଅଣ୍ଟା ଦରଜ ଦେଖିବୁ ଛାକୁ ଚାଲିଯିବ। ଛାଁକୁ ଚାଲିଯିବ? ଛାଁକୁ ଯିବ ତ ଯାଉନି କାହିଁକି? ଆଜିକାଲି 3 ଦିନ ହେଲାଣି କାମଧନ୍ଦା ବନ୍ଦ, କିଛି ଅର୍ଜନ ନାହିଁ। ଆଉ ଦିନେ ଓଳେ ପରେ ପେଜ ତୋରାଣ ଟୋପେ ମିଳିବା 7 ସପନ ହେଇଯିବ। ତତେ କ'ଣ କାମକୁ ଯିବାକୁ ମୁଁ ମନା କରିଛି? କ'ଣ ଆଣିଥିଲ ଗୁରେଇ? କାଞ୍ଜି ତୋରାଣୀ ଆଣିଥିଲି ମାଉସୀ। ଆହା ମୁଁ ମରି ଯାଉଥାଏ ଏଠି। କାଞ୍ଜି ତୋରାଣୀ ଚୁଲି କନ୍ଦା ପାଖରେ ରଖେ, ତୁ ଆ ମୋ ପାଖରେ ଟିକେ ବସ। ଗୁରେ ତ ଆସିଲାଣି, ମୁଁ ଯାଉଛି କବିରାଜ ପାଖକୁ ଟିକେ ଆସେ। କବିରାଜ ପାଖକୁ? ପଇସା? ଏତେ କଥା ତତେ କ'ଣ ମିଳିବ? ଗୁରେଇ, ମୁଁ ଆସିଲା ଯାଏଁ ତୁ ମା ପାଖରେ ଥିବୁ। କଥା ମାନିଥିଲେ କୋଉ କାଳୁ ଗୁରେଇ ଆସି ଏ ଘର ଚଳନ୍ତାଡ଼ି। ମୋ ଝିଅ ତ ଏମିତି, ଆଖି ବୁଝିଲେ ଟୋକାଟା ହାଲ ହାଲ ଡାଲ ଡାଲ ହେଇଯିବ। ସେମିତି ଅଲକ୍ଷଣ କଥା ତୁଣ୍ଡରେ ଧରନା ମାଉସୀ, ଆଉ ପଦେ କହିଲେ କାନ୍ଦିବି। ତମ ଦି ଜଣକୁ ଛନ୍ଦା ବନ୍ଦା ନ କରି ମୁଁ ମରିବିନି ଲୋ ଗୁରେଇ। ତୋର ଏଥିରେ ମତ କ'ଣ? ସେ ଭୁଲ କରିବେନି। ଗୋରା ସରକାର ଯିବାବେଳ ହେଲାଣି, କଂଗ୍ରେସ ଆନ୍ଦୋଳନ ତେଜୁଛି।
ଗାନ୍ଧୀ ସୁଭାଷ ଦୁହେଁ ଭାରତ ସାରା ଡାକରା ଦେଲେଣି। तो मधु मामूर भी मत ସେଇଆ सी तो ଏବେ ପୁରା ଖଦଡ଼ିଆ ପାଲଟି ଗଲେଣି। ଆମର ଦିନାରେ ଗୋଡ଼ ଥାଉ, ଯେତେବେଳେ ଯୋଉଟା ଟଳମଳ ହବ ଆଉଟା ଡେଇଁ ପଡ଼ିବ। ତା ମାନେ ତୁ କହୁଛୁ ହାତେ ମାପି ଚାଖଡେ ଚାଲିବା କଥା, ଏଇଆ ତ? ହଁ, ମଜୁରୀ ବାବଦରେ ଧାନ ଚାଉଳ ଦିଅନ୍ତୁ ନାହିଁ, ଦର ବଢ଼ୁଛି, ଆପଣ ପଇସା ମୂଲ୍ୟ ଦେବେ, ଲୋକେ ସେଇ ପଇସାରେ ଚଢ଼ା ଦରରେ ଧାନ ଚାଉଳ ଆମଠୁ କିଣିବେ, ଆମର ଦିଆଡ଼ୁ ଲାଭ। ଓଳିକି ସାନ୍ତେ କିରେ ଅପର୍ତ୍ତି, କଣ କିରେ ଅପର୍ତ୍ତି, ଏଠି ତୋର କିଛି ଦିନ ହେଲା ଦେଖା ନଥିଲା? ହଁ, କଣ ଗାଁରେ ନଥିଲୁ କି? ନାଇଁ ସାନ୍ତେ, ମାଟା କତରା ଲଗାଇ ପଡ଼ିଛି ତ, ତାକୁ ଛାଡ଼ି କୁଆଡ଼େ ଯାଇ ଆସିପାରୁନି। ଭଲ ଭଲ ଭଲ, ମାତୃସେବା କଲେ କୋଟି ତପସ୍ୟାର ଫଳ ମିଳେ, ବୁଝିଲୁ? ଭଲ। କବିରାଜ ପାଖକୁ ଯାଇଥିଲି ସାନ୍ତେ, କହିଲେ 20-10 ଟଙ୍କାର ଔଷଧ ନାଗିବ। ଆରେ ବ୍ୟାଧି ଜଟିଳ ହେଲେ ଖର୍ଚ୍ଚ ତ ବଢ଼ିବ, ଆଉ କଣ ଆଉ କରିବୁ କହ? ଆଗ ତୁରା 2-10 ଟଙ୍କା ହୁକୁମ ସାନ୍ତେ, ମା ଦେହ ଭଲ ହେଲା କଣି ମୁଁ କାମ କରି ସବୁ ସୁଝିଦେବି। ଅପର୍ତ୍ତି, ଯୁଦ୍ଧ ପାଣ୍ଠିକୁ ଟଙ୍କା ପଠାଇବା ପାଇଁ ତଲବ ଆସିଛି। ହଁ, ତାକୁ ତ ଟାଳି ହବନି। ତୁ ଗୋଟେ କାମ କର, ତୁ ଆଉ କୋଉଠି ଆଣି ଚଳେଇ ଦେ, ମୋ ହାତରେ ପଇସା ହେଲେ ମୁଁ ତୋତେ ଦେଇଦେବି, ଆଉ ତୁ ତାକୁ ଦେଇ ସୁଝି ଦେବୁନି। ବିଲକ୍ଷଣ ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି ସାନ୍ତେ, ଘରେ ଆଉ ରୂପା କଂସା ପିତ୍ତଳ କଣ ଅଛି ଯେ ବନ୍ଧା ରଖି କିଏ ମୋତେ ଟଙ୍କା ଦବ? ମନଉଣା କରନା ଅପର୍ତ୍ତି, ଦେଖିବୁ କିଛି ଗୋଟେ ବାଟ ମିଳିଯିବ। କିରେ ଅପର୍ତ୍ତି, ବଳଦଟାକୁ ନେଇ କୁଆଡ଼େ ଯାଇଥିଲୁ? କାର୍ତ୍ତିଆଟାକୁ ବିକି ଦେଇ ଆସିଲି। ବଳଦଟାକୁ ବିକିଦେଲୁ? ମା ଆଗ ନା ବଳଦ? ଖୁଡ଼ି, କଣ ହେଇଛି ମାର? ସକାଳ ତ ଭଲ ଥିଲା, ମୁଁ ଆଉ ତ ତୋରାଣ୍ଟୁଆ ପାଇଁ କାନ୍ଥକୁ ଆଉଛି ବସେଇ ଦେଇ ଯାଇଥିଲି, ଝଟ ବି ତ ଫେରିଛି। ହଉ ହେଲା, ତୁ ଘରକୁ ଚାଲ, ମୁଁ ତୋ ପଛ ପଛେ ଯାଉଛି। ସେଇ ବଳଦ ବିକିଲି, ହେଲେ ଆଉ 2-4 ଦିନ ଆଗରୁ ମୋ ଚଣ୍ଡାଳ ମନକୁ ଆସିଲାନି କିଆ, ଔଷଧ ଟିକେ ବେଳରେ ପାଇଥିଲେ ଆଉ କିଛି ଦିନ ବଞ୍ଚି ଦେଇଥାନ୍ତା। ଖାଲି ଔଷଧ କି ପଇସା ଜୋରରେ ଯଦି ମଣିଷ ବଞ୍ଚି ଯାଉଥାନ୍ତା ତାହେଲେ ତ ମକଦମ ଆଉ ସାହୁକାର ଘରେ କେହି ମରନ୍ତେନି। ଖୁଡ଼ିଟା କେତେ ମନ କରିଥିଲା ଅପର୍ତ୍ତି ମୁଣ୍ଡରେ ଦୋଳ ମୁକୁଟ ଦେଖିବ, ବୋହୁ ହାତ ପରସା ଖାଇବ। ଛାଡ଼, ଯାହା ଭାଗ୍ୟରେ ଯାହା ଲେଖା ଅଛି। ବାଉଁଶ କାଟି ଗଣ୍ଠି ମାରିଦେଇଛୁ ନରିଆ? ହଁ ଦାଦି। ଦଉଡ଼ିଟା ବଳେ, ଆଉ ଅତି ବେଶୀ ହେଲେ ଦଣ୍ଡେ କି ନିମିଷେ। ମା, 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 ମୁଁ ତୋର ସବୁ କଥା ମାନି ମା, ତୁ ଉଠୁ ମା, ମା, ଏ ମା, ମା, କାନ୍ଦେନି ଅପର୍ତ୍ତି, ଜନ୍ମବେଳେ ତ ଷଠିମା ଗାର କାଟି ଦେଇଛି, କିଏ କେତେ ଦିନ ବଞ୍ଚିବ? ଏଇଥିରେ ମଣିଷର ଚାରାବା କଣ ଅଛି? ମା, ମୁଁ ତୋର ସବୁ କଥା ମାନିବି, ଉଠୁ ନା ମା, ମା, ସବୁ କଥା ମାନିବା।
दोष स्वभावे आत्मा विष्णु अंश ए दुख सुख देह बही ए अनुमाने न घटई स्वभावे देह जड़मय स्थगित मृतिकार प्राय आत्मा परमहंस पक्षे जेने बसई नाना वृक्षे एणु दुख सुख ए विचार कि न घटे कि बा निज पर एणु अनित्य ए संसार प्राणी बंधन अहंकार शत्रु बांधव निज पर ए दुख सुख ही मोहर तुलई माया भ्रम जड़े एणु संसारे प्राणी पड़े। घन मौसा ता झील बाहागर ପାଇଁ ବ୍ୟସ୍ତ ହେଲାଣି। ଦି ଚାରି ଜାଗାରେ ପ୍ରସ୍ତାବ ବି ଆସିଲାଣି। ଏଇ ଆସନ୍ତା ତିଥିରେ ତାକୁ ଉଠେଇ ଦେବାକୁ ତାର ଇଚ୍ଛା। ମାର ବର୍ଷିକା ସିନା ଏବେ ଛାଡ଼ିଦେଲି କିନ୍ତୁ ମୋ ହଂସା ଉଡ଼ିଗଲାଣି। ବଳଦ ତ ବିକି ଦେଇଛି, ଜମି ତ ବନ୍ଧା ପଡ଼ିଛି। ଆଗକୁ କ'ଣ ହବ କିଛି ବୁଦ୍ଧି ଦିଶୁନି। ଆରେ ମହର କ'ଣ ଏକା ତୋତେ ବାଧୁଛି? ହାଁ, ଆମ ଗାଁ କଥା ଛାଡ଼େ, ଏ ଖଣ୍ଡ ମଣ୍ଡଳରେ କେଇଟା ଲୋକ ଭଲରେ ଚଳୁଛନ୍ତି କହିଲୁ? ହେଲା ଯେ ପୁଣି ଜେଟ୍ ଲଗେଇଲା। ଆରେ ବାବୁ, ଯାହାର ଯେତେବେଳେ ବେଳ ହେବ ସେ ନିଶ୍ଚୟ ଚାଲିଯିବ। କେହି ତା ପଛରେ କୋଡ଼େଇ ଯାଆନ୍ତିନି କି ଯିବେନି। ତୁ ତୋର ଏଠି ମନ ମାରି ବସ, କନ୍ଦା ବୋବା କର, ଖୁଡ଼ି କ'ଣ ଫେରି ଆସିବ? ହାଁ, ଆଉ ସବୁଠୁ ବଡ଼ କଥା ହେଲା ପୁରୁଷ ପୁଅ ତୁ କେତେ ଦିନ ଏମିତି ରାନ୍ଧି ବାଡ଼ି ଘର ସମ୍ଭାଳି ଏକା ଏକା ରହିପାରିବୁ? ଭାରି କଷ୍ଟ ହଉଛି ନରିଆ। ଘରେ ପଶିବାକୁ ମୋଟେ ଇଚ୍ଛା ହଉନି। ଦଣ୍ଡେ ରହିଲେ ବାଇ ବିଛ ଭଳି ଲାଗୁଛି। ନା, ଆଉ ତାହେଲେ ଡେରି କରିବାନି। ଆଜି ସଞ୍ଜ ବେଳେ ଯାଇ ମୁଁ ଘନ ମଉସା ସାଙ୍ଗେ କଥାବାର୍ତ୍ତା କରିଦେଉଛି। ହାଁ, ଖୁଡ଼ି ତ ମରିବାର ବର୍ଷେ ପୁରିଲାଣି। ଚାବେ ବର୍ଷ ହଉ କି 6 ମାସ, ୟାପ ଆତୁରେ ନିୟମ ନାସ୍ତି। ଅଧିକ ଟଙ୍କାଏ ଦେଲେ ଏ ବ୍ରାହ୍ମଣ ଗୋସେଇ ପରା ସବୁ ବାଟ ବତେଇ ଦେବେ। ସବୁ ସେ ଟଙ୍କାର ଖେଳ। ଇକେ ରେବ କି? ଆ ସିଏ କିଏ? ଗୁରେଇ? ତ ଅନ୍ଧାର କ'ଣ ହେଇଛି ନା କ'ଣ? ନିଜେ ତ ଚାଲି ପାରୁନି, ସେଥିରେ ପୁଣି ଆଉ କାହାର ହାତ ଧରି ବାଟ ଚାଲିବ? ଦେଖୁଛୁଟି ଗୁରେଇ, ଅପର୍ତ୍ତି ଭାଇ ଦିନରେ ତ ଚାଲି ପାରୁନି, ଆଉ ରାତି କଥା ତ। ଆରେ
ତତେ ବୁଝିଲୁ ଗୁରେଇ, ତୁ ତ ସବୁ ଗୁଣ ପାଲା ହେଲୁ। ମୁଁ କଣ କହୁଥିଲି କି, କହୁନ। ମା କହୁଥିଲା ତତେ ବୋହୁ କରିବାକୁ। ଆଉ ତୁ କଣ ଚାହୁଁଛୁ? ମୋ ମା ଥିଲା ଆଜି କେତେ ଖୁସି ହେଇଥାନ୍ତା। ଯୁଦ୍ଧ ସରିଗଲା ରେ, ଯୁଦ୍ଧ ସରିଗଲା। ଆମ ମିତ୍ର ଶକ୍ତି ଜିତିଗଲେ। ଯୁଦ୍ଧ ଗଲା, ଆମ କଷଣ ବି ଗଲା। ଆଲୋ ହେ, ତୁ ଯାହା ଗଲୁ ନାହିଁ ଶୁଣିଥାନ୍ତୁ। ଗୋରା ସାବ ଦାନ୍ତ ଚିପିକିରି ଫିସି ଫିସିକିରି ଆମରି ଭାଷାରେ କେମିତି କହିଲା, ଆପଣ ମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଉଛି। ଆହୁରି ଆହୁରି ଢେର କଥା କହିଲା ଯେ ମୁଁ କିନ୍ତୁ କିଛି ବୁଝିପାରିନି। ଏତିକି ଯାହା କହିଲ ସେଥିରୁ ତ କିଛି ବୁଝି ହଉନି। ତା କଥା କଣ ବୁଝିଥାନ୍ତି? ମଲା ସମସ୍ତେ କଣ ତା କଥା ଖାଲି ବୁଝିଥିଲେ ନା କଣ? ଖାଲି ବଲ ବଲ କରି ଦେଖିବା କଥା ସିନା। ଏ ଶାଢୀଟା କଣ ତମକୁ ସାହାବ ଦେଲା? ହଁ, ସବୁ ମିଣିପକୁ ଖଦି, ସବୁ ମାଇପକୁ କସ୍ତା ଶାଢୀ। ହେଇଟି ତୁ ଯାଇଥିଲେ ଖଣ୍ଡେ ପାଇଥାନ୍ତୁ ଯେ। ଆଉ ମୁଁ ଖଦି ବଦଳରେ ତୋ ପାଇଁ ଶାଢୀଟା ନେଇ ଆସିଲି। ଛି, ବାହାଘର ବର୍ଷେ ପୁରୁନି ଭୁଆଶୁଣୀଟା ମୁଁ ପଦାକୁ ଗୋଡ କାଢିଥାନ୍ତି। ଗାଁ ଯାକ ସମସ୍ତଙ୍କ ଆଗରେ ହାତ ପତେଇ ଶାଢୀ ଆଣିଥାନ୍ତି। ମଲା ତୁ ତ ଗାଁର ଝିଅ, ସେମାନଙ୍କ ପାଇଁ ତୁ ନୁଆ ନା ତୁ ସେମାନଙ୍କ ପାଇଁ? ହଁ, ଝିଅ ବେଳ କଥା ଦୋସରା। ଏବେ ତୋର ଦିଟା ସିଂହ ଗୋଟେ ଲାଞ୍ଜ ଗଜୁରୁଛି। ତୁ ହଉଛୁ ମୁଁ ଅସଲ କଥାଟା ଜାଣିନି। କଣ ତ ଜାଣିଛ ଯେ? ସେଇ କଥା, ବାହାର ପିନା ଖଣ୍ଡେ ନାହିଁ, ଘର ପିନା ଖଣ୍ଡେ ହୁଏ 700 ହେଲାଣି। ହଉ ନେ, ଏଇ ନେ ଏଖଣ୍ଡ ପିନ୍ଧା, ହାତରେ ଦି ପଇସା ହଉ, ମୁଁ ହାଟରୁ ଦି ଖଣ୍ଡ କୁଚା ପକା ଶାଢୀ ଆଣିଦେବି। ମୋ ପାଇଁ କାହିଁକି ଆଣିଲ ଯେ? ତମେ ହାଟ ବଜାର ଯାଉଛ, ଚୌପାଢିରେ ବସୁଛ। ତୁ ମୋ କଥା ମୋଟେ ଭାବନା। ନେ ଏଇଟା ନେ ଏଇଖଣ୍ଡ ପିନ୍ଧା, ଆଉ ନେ ବିସ୍କୁଟ ଆଣିଛି ଖାଇବୁ।
ନେ ନାଇଁ ଲୋ ମା, ବା କୁହେ ସାହେବ ମାନେ ଅଖାଦ୍ୟ କୁଖାଦ୍ୟ ଖାଆନ୍ତି। ତାଙ୍କ ବିସ୍କୁଟରେ କ'ଣ ନାଇଁ କ'ଣ ମିଶିଥିବ। ମୁଁ ଖାଇବିନି, ତମେ ଖାଇଦିଅ। ମଲା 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 ଅଖାଦ୍ୟ କୁଖାଦ୍ୟ ଆଲୋ ମୁଁ ଖାଇଲେ ଦୋଷ ଲାଗିବନି। ମରଦ ପୁଅ ପିତଳା ହାଣ୍ଡି ଘଷି ମାଜି ଥୋଇଦେଲି ଚକ୍ ଚକ୍। ହଁ ଯାହା କହିଲୁ ଆମ ଆଇପି ଝିଅ ଲାଜୁକୁଳି ଲତା ମାଟି ହାଣ୍ଡି ଛୁଇଁ ଦେଲେ ଝାଉଁଳି ପଡ଼ିବେ, ଭାଙ୍ଗିଯିବ। ସତ କଥା ତ। ହଁ ଏ ସପନାଇ ଯୁଦ୍ଧ ତ ସରିଲା, ଆମ ସରକାରଙ୍କ ପକ୍ଷ ତ ଜିତିଲେ, ଏ ଜିନିଷପତ୍ର ଦରଦାମ କାହିଁ କମୁନି? ଏ ଆମ ମକଦମ କଷଳା ମଧୁ ବାବୁ କଂଗ୍ରେସରେ ଯିଏ ଅଛନ୍ତି ମ, ସେ ପା କହୁଥିଲେ ଯୁଦ୍ଧରେ ଯେତେ ଖର୍ଚ୍ଚ ବାର୍ଚ୍ଚ ହେଇଛି ସବୁ କୁଆଡ଼େ ସରକାର ଆମଠୁ ଆଦାୟ କରୁଛି। କିରେ ଯୁଦ୍ଧ କୋଉଠି ହେଲା, କିଏ ଜିତିଲା, ସେଥିରୁ ଆମକୁ କ'ଣ ମିଳିବ ଯେ? କାହିଁ ଖଦି ଶାଢ଼ୀ 2 ଖଣ୍ଡ ତ ପାଇଛୁ, ବିସ୍କୁଟ ବି 2 ଟଙ୍କା। ମୁଁ ଯେମିତି ମାଗିବାକୁ ଯାଇଥିଲି ୟା ପରେ ଯାଚି କହିଲାଣି ମାଗି ଓଳିକି କଥା ଇଏ। ହଁ ଦେଲା ବେଳକୁ କେଞ୍ଚେ ନେଲା ବେଳକୁ ମେଞ୍ଚେ ମେଞ୍ଚେ। ଏ ସପନେ ଏ ଯୁଦ୍ଧରେ ଯାହାର ଯାହା ହଉନା କାହିଁକି ଧନୀ ସାର କିନ୍ତୁ ଭାଗ୍ୟ ଖୋଲିଗଲା। ଇରେ କପଡ଼ା ମାଟି ତେଲ ଆଉ ଚାଉଳ ଏସବୁ କିଳାପତେରେ ବିକି ଢେରେ କମେଇଲାଣି। କୋଠାଘର ତୋଳିବ, ମକଦମ ସାଙ୍ଗେ ସରିଷା ହବ। ୟାପ ଏଇ ଆଖି ଦେଖିଛି ରେ, ଲୋକଟା ଖାଲି ପାଦରେ ଚାଲି ଚାଲି ଗାଁକୁ ଗାଁ ବୁଲି ଏ କଜଳ ସିନ୍ଦୁର ଅଳତା ପାଉଡର ପାଟଫୁଲି ରିବନ ଗୋଡ଼ ମୁଦି ଏସବୁ ବିକୁଥିଲା। ହାଡ଼ ସାରା ଚମ ଛାଉଣି। ଆଉ ଏବେ ଦେଖ, ହଁ କାହା ଭାଗ୍ୟ ପଥର ତଳେ ତ କାହା ଭାଗ୍ୟ ପତର ତଳେ। ପଥର ଘୁଞ୍ଚିବ ନା ଆମ ଭାଗ୍ୟ ସୁଧୁରିବ? ଦିନ ମାସ ଋତୁ ବର୍ଷ ସବୁ ବଦଳୁଛି, ସମୟକୁ ସାଥୀ କରି ସଂସାର ଚାଲିଛି। ବନ୍ଧୁରେ ବନ୍ଧୁରେ ନହେଲେ ହାରିବା ତୋର ଜୀବନକୁ ହେବ ସାର, ନହେଲେ ହାରିବା ତୋର ଜୀବନକୁ ହେବ ସାର। ଯିବାକୁ ହେବ ତୋତେ ହୋଇରେ କାତର, ଭାସିଯା ହେଇ ତୁ ସୁଅ ମୁହଁ